गोविंदाय नमः। आम सिद्धार्थ भक्तिर नियारा कार्यक्रम महासती सावित्री ए पुण्य गणा को आपण मानकु स्वागत। नारद ऋषि समस्त कथा सुनी सारिबा परे सावित्री विवाह हब। बापा अश्वपति मन दुख खुशी नहीं आज्ञा। कारण दीटा कौन आज्ञा? प्रथम कारण नारद कही मो जामातार मो ज्वाईर आयुष अल्प एक वर्ष मात्र। ये प्रथम कारण। द्वितीय कारण झियो विवाह परे झियो तो जीवना जंगल रे रहिबो। झियो को विदा करिबा समयटा केड़े कष्टदायक समय। सेटा वास्तव रे बापा माँ ही हृदयंगम करिथांती। पर घर को झियो जीवो एटा केड़े दुखर समय। ये जोड़ी जाक दुख अच्छी अश्वपति मनरे। तथापि खबर पठेले बार्ता नहीं कि जड़े गला राजा अंध राजा अंधुणी राणी सत्यवान पु जंगल था दूत जाके वार्ता कहला चिटाऊ देला। सत्यवान चिटाऊ पाठ कले बापा माँ को कहले बापा माँ राजा अश्वपति तांको कन्या सावित्री को मो सहित विवाह दबा पाई मनस्त करिचंते मु तांकर पसंद योग्य पात्र। बर निर्वाचन कला बेले आग काले रे आज्ञा पुओ घर झियो घर को जाई बहुत कथा बुझुतले। हाँ बर पात्र जी बर हबो तार गुरुजन जो माने ता बंधु बांधव सब जिबे झियो देखिया तांको भितरे जने जने पाकल थिबे आज्ञा राग करिवेनि आज्ञा जने जने पाकल थिबे ओह जिमिति सिया न कहिले बागटा हबनी। झियो को जाकि पचारिबा आरंभ करिवे हाँ केते पाठ पढ़ीचु रे माँ तो ना कौन शाशु शशुर किमिति सेवा करिबु गोड़ घसीबू ना नाई हूलहुली पकई आसे ना नाई मंडा पिठा तैयारी करी सिकिचु ना खई भाजी सिकिचु ना बुणा बुणी कौन सिकिचु गीत गाई सिकिचु ना नाच सिकिचु। जो बुढ़ा बापा जन को एमती प्रश्न पचारे पचार झीटी अच्छी ना नहीं झीव को जाकि जदि किए एम प्रश्न कै आरे बाबा कनिया देख ल पदेपद कथा हल चल ये कथा आग काल आगे आजिका आई आज्ञा झीर बापा मैने गोड़ लंबे बस पुओ घर वाला दुआर कादुओ करेंगे आमर कड़े जावा दरकार ना गोटे झील को एते नीचा देखतुनि आज्ञा। ना गोटे कथा मत कहले आज्ञा आपण पुओटे जन्म कर गोटे झील नहले आपण पुओ संसार गढ़ी पार उभय नहले समान कहीं भावुना पुओ जीए झील सीए समान भावुना। हाँ पुओ थिले या करिवो झियो थिले करि परिबनि एक कथा तो नाही ना पुओ अपेक्षा झियो अधिक काम करिके देखै दबो आज्ञा। देखंतु आज भली दिन रे ए समय रे सावित्री व्रत ए समय रे आमे मांकर उपासना करंती। आसून्य मास जेतबेले आसे आमे दुर्गा मांकर उपासना करंती लक्ष्मी मांकर उपासना करंती। ये मा जुगे जुगे मार शक्ति हूँ बहुत बड़ बहुत शक्ति हूँ मार जुगे जुगे आउ जी माँ को मन पारि संसार सब सुखता हाथ मुठारे। हाँ बापा तुमको छाड़ दे पारती किंतु माँ केवे छाड़बन ना कारण माँ गर्भरे धारण करके जन्म दिए बाप है बेर्चिय दाता। मो बापा को छोट कहूनी आज्ञा बापा आसन बहुत उच्च रे किंतु आउ गोटे पाच ऊपर को हूँ मार आसन। लालन पालन धारण तीन कथा जननी परा पूजा पाए गर्भधारिणी। बापा बुझब छुआ कथा आए छुआटा खाइनी छुआटा रुसीची रागिची बापा बुझ आए रागि था बड़ा बापा कह कि माँ
ସେମିତି କୋଳକୁ ଆଣୁଥବ, ଏଇ ବାପା ଗଣ୍ଡେ ଖାଇଦେ ମୋ ଧନ ପରା, ମୋ ବାପା ପରା, ଏଇଟା ମା ମନ ଆଜ୍ଞା। ବାପା ଏତେ ଏତେ କଳିକି ବାପା କହିପାରିବନି। ହଁ, ସେଇଥିପାଇଁ ଛୁଆମାନେ କହନ୍ତି ବାପା ମାଡ଼ ରାଜ୍ୟ ଛାଡ଼। ସତ୍ୟବାନ ଠିଆ ହେଇଛନ୍ତି ଅନ୍ଧ ଅନ୍ଧୁଣୀ ବାପା ମାଆଙ୍କ ପାଖରେ। ବାପା କ'ଣ କହୁଛନ୍ତି ଆପଣ, ତାଙ୍କ ପ୍ରସ୍ତାବ ଗ୍ରହଣ କରିବେ? ମା କ'ଣ କହୁଛ ମା? ରାଜା ଅଶ୍ୱପତି ଯେଉଁ ପ୍ରସ୍ତାବ ପଠେଇଛନ୍ତି ନିଜ କନ୍ୟା ପାଇଁ, ଗ୍ରହଣ କରିବେ ଆପଣମାନେ? ଅନ୍ଧ ଅନ୍ଧୁଣୀ କହିଲେ, ଏ ବାପା, ତୋ ଭାଗ୍ୟରେ ଯଦି ତାଙ୍କ କନ୍ୟା ପ୍ରାପ୍ତି ଥିବ ତାହେଲେ ଆମେ କିଏ ଅଟକେଇବା ପାଇଁ? ଆମେ କିଏ? ଯାହା ଭାଗ୍ୟରେ ଯେମିତିକା କନ୍ୟା ନା ଆଜ୍ଞା। ନୈଷଧ ମହାକାବ୍ୟରେ ଶ୍ରୀହର୍ଷ ମିଶ୍ର ଗୋଟେ ଶ୍ଳୋକ ଲେଖିଛନ୍ତି, କ'ଣ କହିଲେ? ପରସ୍ପର ଯୋଗ୍ୟ ସମାଗମାୟ ବିଧେରପି ସ୍ୱାରସିକ ପ୍ରୟାସ। ରାତି ପାଇଁ ଚନ୍ଦ୍ରକୁ ଠିକ କରିଛନ୍ତି, ପାର୍ବତୀ ପାଇଁ ଶିବଙ୍କୁ ଠିକ କରିଛନ୍ତି, ଲକ୍ଷ୍ମୀଙ୍କ ପାଇଁ ନାରାୟଣଙ୍କୁ ଠିକ କରିଛନ୍ତି। ବିଧାତା ପୁରୁଷ ନିଜେ ରସିକତା ଅବଲମ୍ବନ କରି ଯାହାକୁ ଯିଏ ଯୋଗ୍ୟ ତା ପାଇଁ ତାକୁ ଖଞ୍ଜି ଦେଇଥାନ୍ତି। ଏଇଟା ତାଙ୍କ ହାତର କଥା। ବାପାରେ, ଯଦି ତୋର ବିବାହ ସାବିତ୍ରୀଙ୍କ ସହିତ ହେବାର ବିଧି ନିର୍ଦ୍ଦିଷ୍ଟ, ଆମେ ଅଟକେଇବା ପାଇଁ କିଏ? ରାଜି ହେଇଯା। ଦୂତ ଖବର ନେଇକି ଫେରିଲା, ରାଜା ରାଣୀଙ୍କ ପାଖରେ ପହଞ୍ଚି କହିଲା, ସେମାନେ ରାଜି। ଠିକ ଅଛି, ବିବାହ କାର୍ଯ୍ୟ ଆୟୋଜନ କର। ଆରମ୍ଭ ହେଲା ବିବାହ କାର୍ଯ୍ୟ ଆୟୋଜନ, ବେଦି ବନ୍ଧା ଗଲା। ଅଶ୍ୱପତି ରାଜା ନିଜ କନ୍ୟାର ବିବାହ ପାଇଁ ରାଜ୍ୟ ସାରା ଆଜ୍ଞା, କିନ୍ତୁ ମନରେ ହରଷ ନାହିଁ। ନାରଦ କହିଦେଇଛନ୍ତି ନା, ବିବାହ ଦୁଇଟା କାରଣ କହିଥିଲି, ପ୍ରଥମ କାରଣ ମୃତ୍ୟୁ, ଦ୍ୱିତୀୟ କାରଣ ଝିଅ ବିଦା ହେବ। ନିଜ ରାଜ୍ୟକୁ ସଜେଇ ଦେଲେ ରାଜା ଅଶ୍ୱପତି। ବେଦି ବନ୍ଧା ଗଲା, କନ୍ୟା ମଙ୍ଗୁଳା ହେଲା। ଆଜ୍ଞା, ବିବାହ ଯେଉଁ ଦିନ ସେଇଦିନ ସତ୍ୟବାନଙ୍କୁ ବରବେଶରେ ସେଇଠି ସଜେଇ ଦିଆଗଲା। ବରବେଶରେ ସଜ୍ଜିତ ହେଇ ସତ୍ୟବାନ ବାହାରିଲେ ବରବେଶରେ। ଏ ବାପା ମା, ଇଏ ଗୋଟିଏ ଆଶ୍ଚର୍ଯ୍ୟ ବରବେଶ। ଯେଉଁ ବରଟି ବିବାହ କରିବାକୁ ଯିବ ସାଙ୍ଗରେ ତାର ବରଯାତ୍ରୀ ଥାନ୍ତି ନା ନାହିଁ? କିନ୍ତୁ ସତ୍ୟବାନ ବର ହେଇକି ଆସୁଛନ୍ତି, ଜଣେ କେହି ବରଯାତ୍ରୀ ନାହାନ୍ତି। କିଏ ଅଛି? ଅନ୍ଧ ଅନ୍ଧୁଣୀ ବାପା ମା ଯୋଡ଼ିକ, ସେମାନେ କ'ଣ ଆସିବେ ବରଯାତ୍ରୀ ହେଇ? ସତ୍ୟବାନ ଏକୁଟିଆ ଅଶ୍ୱ ପୃଷ୍ଠରେ ବସି ବରବେଶ ହେଇ ଆସୁଛନ୍ତି ସାବିତ୍ରୀଙ୍କୁ ବିବାହ କରିବେ। ଉପରକୁ ଅନେଇକି ଭଗବାନଙ୍କୁ ଖାଲି ଡାକୁଛନ୍ତି, ପ୍ରଭୁ ପ୍ରତ୍ୟେକ ଯୁବକ ତା ବିବାହ ଦିନଟିକୁ ସ୍ମରଣୀୟ କରିବାକୁ ଚାହିଁଥାଏ। ନୁହଁ, ଯେକୌଣସି ପିଲା ଯେଉଁଦିନ ଆଜ୍ଞା, ଆଜିକାଲି ସିନା ସବୁ ଭିଡ଼ିଓ କ୍ୟାମେରା ହେଇଗଲାଣି, ନିଜ ବାହାଘରକୁ ଭିଡ଼ିଓ କରି ରଖିଦେଉଛନ୍ତି, ବୁଢ଼ାବୁଢ଼ୀ କାଳେ କେବେ ଦେଖିପାରିବେ? ସେତେବେଳେ ତ ସେସବୁ କିଛି ନଥିଲା। ନିଜର ବିବାହକୁ ସ୍ମରଣୀୟ କରିବା ପାଇଁ ସବୁ ପିଲାମାନେ ଚାହାନ୍ତି, କିନ୍ତୁ ସତ୍ୟବାନ ଧର୍ମଙ୍କୁ ଅନେଇକି କହୁଛନ୍ତି, ବିଧାତା କ'ଣ ହେଲା ମୋ ଭାଗ୍ୟରେ? ବର ହେଇକି ଯାଉଛି କିନ୍ତୁ ଏକୁଟିଆ ବର। ଅଶ୍ୱପୃଷ୍ଠରେ ବସି ଯେତେବେଳେ ସତ୍ୟବାନ ବାହାରି ପଡ଼ିଲେ, ମା ସାବିତ୍ରୀ ଚିନ୍ତା କଲେ, ଦେଖ କଲେ, ମୋ ସ୍ୱାମୀ ତ ଏକା ଏକୁଟିଆ, ଦେଖ ବିବାହ କରିନାହାନ୍ତି, କିନ୍ତୁ ମୋ ସ୍ୱାମୀ ମନରେ ଦୁଃଖ ନ ଆସୁ, ଏଇଟା ସାବିତ୍ରୀ ଚିନ୍ତା କଲେଣି। ନିଜ ରାଜ୍ୟ ପରିବାର ତରଫରୁ କିଛି ଲୋକଙ୍କୁ ପଠେଇଲେ, କହିଲେ ତମେ ଯାଅ। କାହିଁକି ନା, ବରଯାତ୍ରୀ ହେଇକି ତାଙ୍କ ସାଙ୍ଗରେ ଆସିବ, ସେ କ'ଣ ଏକୁଟିଆ ଆସିବେ? ଆଜ୍ଞା, ଏଇ ତ ଆକୁଇ ତ କହନ୍ତି ସ୍ତ୍ରୀ, ଆକୁଇ ତ କହନ୍ତି ନାରୀ ଆଜ୍ଞା, ଯିଏ ସ୍ୱାମୀର ମନୋଭାବ ନ କହିବା ପୂର୍ବରୁ ବୁଝିପାରେ। ବାସ୍ତବ ସ୍ତ୍ରୀ କିଏ ଆଜ୍ଞା? କିଛି ମା ମାନେ ଅଛନ୍ତି ସ୍ୱାମୀମାନଙ୍କୁ ଉତ୍ତମ ବାଟରେ ଚଳେଇ ନିଅନ୍ତି, ଆଉ କିଛି ମା ମାନେ ଅଛନ୍ତି ଘରେ କଳାକନା ବୁଲିଯାଏ। ଲକ୍ଷ୍ମୀ ପୁରାଣ ବହିରେ ଲେଖା ହେଇନି ଆଜ୍ଞା ଗୋଟିଏ ପଦ, ସବୁ ମା ମାନେ ଜାଣିଛ କଥା,
ବଳରାମ ଦାସ ଲେଖିଛନ୍ତି କ'ଣ କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ କେଉଁ ନାରୀ ଅଲକ୍ଷଣୀ ଗୃହକୁ ଭାଙ୍ଗଇ ଜନନୀ ଜନନୀ ଜୟ ଜଗତ ଜନନୀ ସନ୍ତାନ ପାଳି ମାଗୁ ପତିତ ପାବନୀ କେଉଁ ନାରୀ ଥିଲେ ପରା ଅନ୍ନ ମିଳଇ କେଉଁ ନାରୀ ଥିଲେ ପରା ଅନ୍ନ ମିଳଇ କେଉଁ ନାରୀ ପାଦ ଦେଲେ ଲକ୍ଷ୍ମୀ ଯେ ବସଇ ଜନନୀ ଜନନୀ ଜୟ ଜଗତ ଜନନୀ ସନ୍ତାନ ପାଳିନି ମାଗୁ ପତିତ ପାବନୀ ତେଣୁ ନାରୀ ନାରୀ ବାସ୍ତବରେ କୋଉ ନାରୀ ଆଜ୍ଞା କାହାକୁ କହିବା ଆମେ ପତ୍ନୀ ସ୍ୱାମୀର କ'ଣ କୋଉ କୋଉ ସେବା କଲେ ତାକୁ କହନ୍ତି କିଛି ନାରୀ ଅଛନ୍ତି ଆଜ୍ଞା କିଛି ମା ମାନେ ଅଛନ୍ତି ଘରେ ପାଦ ଦଉଁ ଦଉଁ ସେ ଘର ମହକି ଉଠିବ ବହୁତ ମା ଏମିତି ଅଛନ୍ତି ଆଜ୍ଞା ସ୍ୱାମୀ ବାବୁମାନେ ମଧ୍ୟ ସାକ୍ଷୀ ଅଛନ୍ତି ସେମାନେ ଜାଣିପାରନ୍ତି ହଁ ମୋ ସ୍ତ୍ରୀ ଆସିବା ଦିନଠୁ ମୋର ଉନ୍ନତି ହେଇଛି ସତ ଆଜ୍ଞା କଥା ଆଉ କୋଉ ନାରୀ ଘରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଭାଇ ଭାଇ ବି ନେଇ ଯାଇଥିବେ ବାପ ମା ଠୁ ସ୍ୱାମୀ ବି ନେଇ ଯାଇଥିବ ଦେଖନ୍ତୁ ଆଜ୍ଞା ଏଥିରେ ନାରୀର ଦୋଷ ଯେତିକି ନୁହଁ ତାଙ୍କ ସ୍ୱାମୀମାନଙ୍କର ଦୋଷ ସେତିକି ମୁଁ କହିବିନି କେବଳ ନାରୀର ଦୋଷ ବୋଲି ନା ପ୍ରାଣ ବଲ୍ଲଭା ପତ୍ନୀ କିଏ ଆଜ୍ଞା ଶାସ୍ତ୍ର କହେ ରତେ ବେଶିଆ ରତି କ୍ରୀଡ଼ା କଲାବେଳେ ଯିଏ ବେଶିଆ ଭଳି ନିଜ ଶରୀରକୁ ସମର୍ପଣ କରିଦେଉଥିବ ଗୋପେ ଦାସୀ ସ୍ୱାମୀ ଯଦି କୌଣସି କାରଣରୁ କ୍ରୋଧବନ୍ତ ହୁଅନ୍ତି ଦାସୀ ଭଳି ହାତ ଯୋଡ଼ି ମୁଣ୍ଡପାତି ସବୁ ସହିଯିବ ଭୋଜନେ ଜନନୀ ସମା ସ୍ୱାମୀଙ୍କୁ ଖାଦ୍ୟ ପରଶିବା ବେଳେ ମା ଭଳି ଖାଦ୍ୟ ପରଶିବ ବିପଦେ ମନ୍ତ୍ରୀନାଙ୍ଗ ବୁଦ୍ଧି ଯଦି ସ୍ୱାମୀ ଉପରେ ବିପଦ ପଡ଼ିଲା ମନ୍ତ୍ରୀ ଭଳି ପାଖରେ ଠିଆ ହେଇ ସୁପରାମର୍ଶ ଦେଉଥିବ ତାକୁ କହନ୍ତି ପ୍ରାଣବଲ୍ଲଭା ଆଜ୍ଞା ପ୍ରାଣ ଘାତିନୀ ସ୍ତ୍ରୀ ମଧ୍ୟ ଅଛନ୍ତି ଆମେ ଖବରକାଗଜରେ ପଢ଼ୁଛନ୍ତି ଆଜ୍ଞା ଟିଭିରେ ନ୍ୟୁଜ୍ ଦେଖୁଛନ୍ତି ସ୍ତ୍ରୀ ସ୍ୱାମୀଙ୍କୁ ମାରିଦେଇ ପରପୁରୁଷ ସାଙ୍ଗରେ ପଳେଇଲା ଦେଖୁଛନ୍ତି ଆଜ୍ଞା ଆମେ ନ୍ୟୁଜ୍ ଦେଖୁଛନ୍ତି ସେ ସ୍ତ୍ରୀ କିଏ ରତେ ସାରପା କପେ ବ୍ୟାଘ୍ରି ଭୋଜନେ ବିପଦେ ଶତ୍ରୁଣାଙ୍ଗ ବଦ୍ଧି ସଭର୍ଯ୍ୟା ପ୍ରାଣଘାତକା ରତେ ସର୍ପ ରତି କ୍ରୀଡ଼ା କଲାବେଳେ ଯେଉଁ ସ୍ତ୍ରୀ ସାପ ଭଳି ଫାଁ ଫାଁ ହଉଥିବ କୋପେ ବ୍ୟାଘ୍ରି ସ୍ୱାମୀ ଯଦି ରାଗିକି ଦ୍ୱିପଦ କହିଦେଲା ଇଏ ବାଘୁଣୀ ଭଳିଆ ସ୍ୱାମୀ ଉପରେ ଝାମ୍ପି ପଡ଼ୁଥିବ ବିପଦେ ଶତ୍ରୁଣାଙ୍ଗ ବଦ୍ଧି ସ୍ୱାମୀ ଉପରେ ଯଦି ବିପଦ ଆସୁଛି ଇଏ ସେ ବିପଦ ମୁହଁକୁ ସ୍ୱାମୀକି ଠେଲିଦେବ ଆଜ୍ଞା ରାଗ କରିବେନି କ'ଣ ବିପଦ ମୁହଁକୁ ଆମ ଘରର ଆମ ବାଡ଼ି ଯେଉଁ ବାଡ଼ଟା ବୁଜା ହେଇଛି ସେ ପଡ଼ିଶା ଘର ଲୋକ ତାକୁ ଦି ଆଙ୍ଗୁଳି ବାଡ଼ଟାକୁ ଆମ ପଟକୁ ଘୁଞ୍ଚାଇ ଦେଇଛି ସ୍ତ୍ରୀ ତାର ଅନେଇକି ଥିବ ମୋ ସ୍ୱାମୀ କେତେବେଳେ ଘରକୁ ଆସିବେ ଘରକୁ ଆଇଲା କ୍ଷଣି ଖରାରେ ତରାରେ କାନ୍ତ ହେଇକି ସ୍ୱାମୀ ଆସିଥିବ ରାଗ ସମୟ ହେଇଥିବ ଦେଖିଲ ଦେଖିଲ ଦି ଆଙ୍ଗୁଳି ବାଡ଼ ସିଏ ଘୁଞ୍ଚାଇ ଆଣିଲାନି ତମେ ଯ ତାକୁ କୁହ ତମେ ଥିରି କ'ଣ ବସିଛ ଯ ଗଣ୍ଡଗୋଳ କର ତାଙ୍କ ସାଙ୍ଗରେ ଏଇଟା ଭଲ ନୁହେଁ ମା ଆଦୌ ଭଲ ନୁହେଁ ସିଏ ତିନି ଚାରି ଭାଇ ଅଛନ୍ତି ତମ ସ୍ୱାମୀକି ପଠେଇ ଦେଉଛ ଯଦି ବାଡ଼ିଆ ପିଟା କଲେ କ'ଣ ହବ ମା ବରଂ ସ୍ୱାମୀକୁ ଥଣ୍ଡା କରି ବୁଝାଅ ଶୁଣ ଦି ଆଙ୍ଗୁଳି ସେମାନେ ନେଇ ଆସିଛନ୍ତି ଟିକେ ଭଲରେ ତାଙ୍କୁ କହିଦିଅ ଯଦି ଘୁଞ୍ଚେଇଲେ ଘୁଞ୍ଚେଇଲେ ନ ଘୁଞ୍ଚେଇଲେ ନାହିଁ ଆମର ତାଙ୍କ ସହିତ ଝଗଡ଼ା କରିବା ଦରକାର ନାହିଁ ତାଙ୍କ ସହିତ ମାରପିଟ କରିବା ଦରକାର ନାହିଁ ଆମ ଘରେ ଆମେ ଭଲରେ ଅଛନ୍ତି ବୁଝିପାରିଲ ଆକୁ ହିଁ କହନ୍ତି ସ୍ତ୍ରୀ ହଁ ଆଉ ଯଦି ଦେଖିଲ ଦି ଆଙ୍ଗୁଳି ତମେ ଯା ଆଗେ ତାଙ୍କୁ କୁହ ଭଲ କିଛି ପଦ ଶୁଣେଇ ଦିଅ ତାଙ୍କୁ
ଆଜ୍ଞା ଇଏ ତମ ସ୍ୱାମୀ ଶୁଣେଇଦେଲେ ସେମାନେ ଛାଡ଼ିଦେବେ କ'ଣ ମିଳିବ ଆଜ୍ଞା? ଏ ମା, ଆଉ ଗୋଟେ କଥା ମନେ ରଖିଥିବ, ସ୍ୱାମୀ ଯଦି କ୍ଲାନ୍ତ ହେଇକି କେତେବେଳେ ଆସେ, ଆଗ ତାଙ୍କ ଖାଇବା ପିଇବା ଯତ୍ନ ନେଇ ତାପରେ ଅନ୍ୟାନ୍ୟ ପ୍ରସଙ୍ଗ ଉଠାଅ। କ୍ଲାନ୍ତ ଥିବା ସମୟରେ ଖରାରେ ତରାରେ ଆସିଥିଲା ବେଳେ ଖାଇବାକୁ ନଦେଇ ଆଗ ଯଦି ପ୍ରସଙ୍ଗ ଉଠାଇବ, ଘର ପ୍ରସଙ୍ଗ, ପଡ଼ିଶା ପ୍ରସଙ୍ଗ, ଅସୁବିଧା ମା। ଏଇ ସାଧାରଣ ଜ୍ଞାନ ଗୁଡ଼ାକ ରଖିବା ଦରକାର। ସାବିତ୍ରୀ ଚିନ୍ତା କଲେ, ମୋ ସ୍ୱାମୀ ଆସୁଛନ୍ତି, ବର ବେଶ ଧରି ସତ୍ୟବାନ ଆସୁଛି, ବିବାହ ହବ। ଆହା, ବେଦି ବନ୍ଧା ଯାଇଛି, ଚାରିଆଡ଼େ ତୋରଣ ଟଙ୍ଗା ଯାଇଛି, ସାବିତ୍ରୀ ବଧୁବେଶ ହେଇଛନ୍ତି ମା ସାବିତ୍ରୀ। ସତ୍ୟବାନ ଆସିଲେ, ବେଦିରେ ବସିଲେ, ପ୍ରଥମ ବରଣ, ଦ୍ୱିତୀୟ ବରଣ, ବାଟ ବରଣ ସବୁ ସରିଗଲା, ହାତ ଗଣ୍ଠି ପଡ଼ିଲା ସାବିତ୍ରୀ ସହିତ ସତ୍ୟବାନର। ଯେତେବେଳେ ହାତ ଗଣ୍ଠି ପଡ଼ିଲା, ଏଇଠି ସାବିତ୍ରୀ ଡାକିଲା, ହେ ଠାକୁରେ, ମୋ ହାତ ଆଜିଠୁ ଆଉ ଜଣଙ୍କ ହାତ ସହିତ ଏକାଠି ହେଲା, ମୁଁ ଜାଣିନି ଏ ହାତ ଧରି ମୁଁ ଠିକ୍ ବାଟ ଚାଲିପାରିବି କି ନାହିଁ, ମୋତେ ସହାୟ ହୁଅ ଭଗବାନ। ଏତିକି କହି ମା ସାବିତ୍ରୀ ହାତ ଥୋଇଦେଲେ, ପାଖରେ ଯେତିକି ଅହ୍ୟ ନାରୀମାନେ ଥିଲେ ସବୁ ହୁଳହୁଳି ଦେଲେ, ବାଦ୍ୟ ବାଜିଲା, ହଁ ହଁ ହଁ, ବ୍ରାହ୍ମଣ ଦେବତାମାନେ ମନ୍ତ୍ର ପାଠ କଲେ ଆଜ୍ଞା, କ'ଣ ଯଥା ରାବଣ ସିଂହ ମନ୍ଦୋଦରୀ ଯଥା ଯଥା ସୁଗ୍ରୀବ ସିଂହ ବିଭାଗର ହଉଛି ଆଜ୍ଞା। ବାପା ମା ମାନେ, ଆମ ସତ୍ୟବାନ ସହିତ ସାବିତ୍ରୀଙ୍କର ବିବାହ, ଦେବତାମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବିବାହ ଉତ୍ସବ ସରିଗଲା, ବିଭାଘର ସାବିତ୍ରୀ ଏବଂ ସତ୍ୟବାନଙ୍କର। ବର୍ତ୍ତମାନ ଝିଅ ବିଦା ହେବା ବେଳ, ଝିଅ ବିଦା ହେବ, ପୁଣି କେଉଁଠିକି, କେଉଁ ରାଜ୍ୟକୁ ଯିବନି। ଏ ବାପା ମା ମାନେ, ବାପା ମା ଚାହାନ୍ତି ଆମ ଝିଅ ବିବାହ ପରେ ଏମିତିଆ ଶାଶୁଘରେ ଯାଇକି ପହଞ୍ଚୁ, ତା ଦୁଃଖ ଯେମିତି ଆମକୁ ନ ଲାଗିବ, ତା କଷ୍ଟ ଯେମିତି ଆମ କାନରେ ନ ବାଜିବ। କିନ୍ତୁ ରାଜାଙ୍କ ଝିଅ ସାବିତ୍ରୀ ଆଜି ଯାଉଛି ଅରଣ୍ୟକୁ ବଧୁବେଶରେ, ଯେଉଁ ଅରଣ୍ୟରେ ନାଁ ଅଛି ତୁଳିତଳ୍ପ ଶଯ୍ୟା, ଯେଉଁ ଅରଣ୍ୟରେ ନାଁ ଅଛି ଦାସ ଦାସୀଙ୍କର ସେବା, ଯେଉଁ ଅରଣ୍ୟରେ ନାଁ ଅଛନ୍ତି ବାପା ମା, ଯେଉଁ ଅରଣ୍ୟରେ ନାଁ ଅଛି ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଧନ ସମ୍ପତ୍ତି, କିଛି ନାହିଁ। ସ୍ୱାମୀ କାଠ ଆଣିବ, କାଠ କାଟିଲେ ଯାହା ମୁଠେ ଖାଇବେ, ମୋ ଝିଅକୁ ରୁଚିବ ତ ସେ ଖାଦ୍ୟ, ଅଶ୍ୱପତି ଖାଲି ଉପରକୁ ଅନଉଛନ୍ତି, ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି, କ'ଣ ପାଇଲା ମୋ ଝିଅଟା, ବାଇଆଣୀ କ'ଣ ପାଇଲା। ଆଜ୍ଞା, ବାପା ମାଆଙ୍କ ଦେହ କ'ଣ ସହିବ? କିନ୍ତୁ ଶାସ୍ତ୍ର କହେ, ଝିଅ ଜନ୍ମ ତ ପର ଘରକୁ ନା, ଗୋଟେ ଜାଗାରେ ଜନ୍ମ ହୁଏ, ଆଉ ଗୋଟେ ଜାଗାରେ ତା କର୍ମମୟ ସଂସାର ତିଆରି କରେ। ବିଦା ହେବେ ମା ସାବିତ୍ରୀ, ବିଦାୟ ବେଳର କଥା। ବାପା ମା, ରାଜା ଅଶ୍ୱପତି ଠିଆ ହେଇଛନ୍ତି, ସାବିତ୍ରୀ ଯେତେବେଳେ ବିଦା ହେବା ବେଳ ହେଲା, ଅଶ୍ୱପତି ସାବିତ୍ରୀଙ୍କ ମୁହଁକୁ ଚାହିଁଲେ, ସାବିତ୍ରୀଙ୍କ ଆଖି ଛଳ ଛଳ, ଲୋତକପୂର୍ଣ୍ଣ ନେତ୍ର, ସତ୍ୟବାନ ନିରୀହ ନିରୀହ ସତ୍ୟବାନ ସ୍ୱାମୀ ଠିଆ ହେଇଛନ୍ତି ପାଖରେ। ଅନ୍ଧ ଅନ୍ଧୁଣୀ ବାପା ମାଙ୍କର ସେବା କରନ୍ତି, ସତ୍ୟବାନ ନିରୀହ, ଏକଦମ ନିରୀହ। ସାବିତ୍ରୀ ତାଙ୍କ ବାପାଙ୍କ ମୁହଁକୁ ଅନେଇଲେ, ବାପା ଅଶ୍ୱପତି
ସାବିତ୍ରୀ ମୁହଁକୁ ଚାହିଁକି ଟିକେ ମୁହଁ ତଳକୁ କରିଦେଲେ। କାହିଁକି ଅଶ୍ୱପତି ଭାବୁଛନ୍ତି ମାତ୍ର ଏକ ବର୍ଷ। ସତ୍ୟବାନଙ୍କ ମୁହଁକୁ ଟିକେ ଚାହିଁଲେ ରାଜା ଅଶ୍ୱପତି। ଏକ ବର୍ଷ ପାଇଁ ଏଡ଼େ ସୁନ୍ଦର ଯୁବକ, ଦେଖିବାକୁ ଏଡ଼େ ସୁନ୍ଦର ବାପ ମାଆଙ୍କର ହୃଦୟର ହାର, ଏଡ଼େ ସୁନ୍ଦର ଯୁବକ ମାତ୍ର ଏକ ବର୍ଷ ଆଉ ଆୟୁଷ। ନାରଦମୁନି ତ କେବେ ମିଛ କହିବେନି ନା। ଆଏ ବାପା ଅନେଇଛନ୍ତି ସତ୍ୟବାନଙ୍କ ମୁହଁକୁ ଏବଂ ତାଙ୍କ ଝିଅ ମୁହଁକୁ ଅନେଇ ଖାଲି ପଦେ ଭାବିଲେ କାଲି ଭଳିଆ ଏକ ବର୍ଷ ପଳେଇବ। ଏକ ବର୍ଷ ପଳେଇଲା ପରେ ସତ୍ୟବାନ ଆଉ ନଥିବେ, ଏକଥା ତ ସତ୍ୟବାନ ଜାଣିନାହାନ୍ତି, କେବଳ ସାବିତ୍ରୀ ଜାଣିଛନ୍ତି, ଆଉ ମୁଁ ଜାଣିଛି, ମୋ ସ୍ତ୍ରୀ ଜାଣିଛି, ଆଉ ତ କେହି ଜାଣିନାହାନ୍ତି। କାଲି ଭଳିଆ ଏକ ବର୍ଷ ପଳେଇବା ପରେ ସତ୍ୟବାନ ଚାଲିଯିବା ପରେ ମୋ ଝିଅ ଅବସ୍ଥା କ'ଣ ହବ, ଭାବୁଛନ୍ତି ରାଜା ଅଶ୍ୱପତି। ଝିଅ ବିଦା ହବ ବାପା ମା ମାନେ ସାବିତ୍ରୀ, ବାପ ଘରୁ ଶାଶୁ ଘରକୁ ଯିବେ, ବିଦାୟ ନେବେ ବାପା ମା ପାଖରେ। ବାପ କହିବ କିଛି ଉପଦେଶ, ମା ଦବ କିଛି ଉପଦେଶ ନିଜ କନ୍ୟାକୁ। କ'ଣ ଉପଦେଶ ଦେବେ ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧୀଶ ଚରିତ୍ର ଜଗତ ଜନନୀ। ସୁନାଇ କବେ ଅଟୁ ବ୍ରହ୍ମ ଦେହି, ଦିନ ଜନେ ଦୟା କର ମାଗ ଦୟା ମୟ। ଜନନୀ ଜନନୀ ଜଗତ ଜନନୀ, ସନ୍ତାନ ପାଇନି ମାଗ ପତିତ ପାବନୀ। ଗୁରୁ ଗୋବିନ୍ଦାୟ ନମଃ।